ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ବାସ୍ତୁବିତ୍ ସନ୍ନ୍ୟାସୀ ମହାରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବାସ୍ତୁ ଚିନ୍ତା କାର୍ଯ୍ୟକ୍ରମରେ। ଦର୍ଶକ ବନ୍ଧୁ, କିଛି ଲୋକଙ୍କର ପ୍ରଶ୍ନ ଥିଲା ବା କିଛି ବାସ୍ତୁ ଭିଜିଟରେ ଆମେ ଦେଖିବାକୁ ପାଇଛୁ ଯେ ଘରର କେଉଁ ଦିଗକୁ ଖାଲୁଆ କରାଯାଏ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଘରର ଭୂମି ଖଣ୍ଡେ ତିଆରି କରିଛନ୍ତି ବା ଘର ତିଆରି କରିଛନ୍ତି, ସବୁବେଳେ ଆପଣମାନେ ମନେ ରଖିବେ, ଆପଣଙ୍କ ଘରର ସବୁଠୁ ବଡ଼ ଡାଉନ୍ ପଏଣ୍ଟଟି ଉତ୍ତର ଦିଗ କିମ୍ବା ପୂର୍ବ ଦିଗ ରହିବା ନିହାତି ଦରକାର। ଅର୍ଥାତ୍ ଆପଣଙ୍କର ଘରର ନିଷ୍କାସିତ ପାଣିଟା ବା ଯେଉଁ ପାଣି ଆପଣଙ୍କ ଘରୁ ବାହାରେ, ତାହା ନିହାତି ଭାବରେ ଢାଲୁଆ ହେଇକି ଉତ୍ତର କିମ୍ବା ପୂର୍ବ ଦିଗକୁ ଗଡ଼ିଯିବାଟା ଆପଣଙ୍କ ପାଇଁ ବିଧେୟ ହେବ। ତାହା ବ୍ୟତୀତ ଯଦି ଆପଣ ଘରମାନଙ୍କରେ, ପ୍ରାୟ ପଶ୍ଚିମ ମୁଖ ଘରମାନଙ୍କରେ ଆପଣ ଘରଟିକୁ ଡାଉନ୍ କରୁଛନ୍ତି, ତାହେଲେ ମନେ ରଖିବେ, ସେହି ପଶ୍ଚିମ ମୁଖର ଘର ଉପରେ ଦକ୍ଷିଣ ପଶ୍ଚିମ କୋଣରେ ଜଗନ୍ନାଥଙ୍କର ପତାକା ଖଣ୍ଡେ ଆପଣ ବାଧ୍ୟତାମୂଳକ ଲଗାଇବେ, ଯାହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ବିଦ୍ୟମାନ କରେ ନାହିଁ। ଯଦି କିଛି ଲୋକଙ୍କର ପଶ୍ଚିମ ଦିଗକୁ ଘର ଖାଲୁଆ ହେଇଯାଇଛି, ତାହେଲେ ସେ ଘରରେ ବ୍ୟୟ ପରିମାଣ ବଢ଼ିଥାଏ, ସେ ଘରେ ମୁରବୀ ମାନସିକ ବିକାରଗ୍ରସ୍ତ ହୁଅନ୍ତି, ମୁରବୀଙ୍କୁ କ୍ୟାନ୍ସର ଭଳି ରୋଗ ହେବାର ମଧ୍ୟ ସଜ୍ଞାନ ଅଛି। ୟା ସହିତ ଯଦି ପଶ୍ଚିମ ଦିଗର ଘର ଥାଏ, ତାହେଲେ ସେଇ ଘରେ ବେକାରୀ ସମସ୍ୟା ମଧ୍ୟ ବଢ଼ିଥାଏ। ତଦରୂପ ଅନୁସାରେ ଯଦି ଦକ୍ଷିଣ ଦିଗର ଘର ମୁହଁ ଘର ହେଇଥାଏ, ଦକ୍ଷିଣ ଦିଗର ଦ୍ୱାରଟି ଘରରେ ନିଚା ଥାଏ ବା ପାତଳଟି ନିଚା ଥାଏ, ତା ଦ୍ୱାରା ମଧ୍ୟ ଘରେ ସ୍ତ୍ରୀ ରୋଗ ଦେଖାଦେଇଥାଏ, ଘରେ ରୋଗର ସଂଖ୍ୟା ବଢ଼ିଥାଏ। ସେଇ କ୍ଷେତ୍ରରେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କର ପତିତ ପାବନ ବାନା ଆମ ପାଇଁ ବହୁତ ସହାୟକ ହୋଇଥାଏ। ଏହା ବ୍ୟତୀତ ସେଇ ଘରର ଦ୍ୱିତୀୟ ଦରଜା ଉପରେ ଗୋଟିଏ ସୂର୍ଯ୍ୟଙ୍କର ଯଦି ମୁଖାର ବିନ୍ଦ ବା ମୁଖ ରଶ୍ମି ଥାଇ ଗୋଟେ ସୁନ୍ଦର ମୁଖ ଯଦି ଆପଣ ଲଗାଉଛନ୍ତି, ତାହା ଦ୍ୱାରା ମଧ୍ୟ ଅନେକାଂଶରେ ପଶ୍ଚିମ ଏବଂ ଦକ୍ଷିଣ ଦିଗ ଢାଲୁର ଆପଣମାନଙ୍କୁ ଉପକାର ମିଳିଯିବ। ଏହା ସହିତ ଆପଣ କୌଣସି ଏକ ଗୁରୁବାର ଦିନ ଗୁଆ ଘିଅର ଗୋଟିଏ ଦୀପ ନିଜର ଗୃହ ଦେବତାଙ୍କର ଉଦ୍ଦେଶ୍ୟରେ ଆପଣ ଘରେ ଲଗାନ୍ତୁ। କେଉଁ ଜାଗାରେ ଲଗେଇବେ, ତାହା ଏକ ପ୍ରଶ୍ନ। ଦ୍ୱିତୀୟ ଦ୍ୱାର ପାଖରେ ଯେଉଁ ରୂପା କଳସଟି ଆପଣ ରଖିଥିବେ, ଯେଉଁ କଳସ ଜଳ ପ୍ରତିଦିନ ରଖନ୍ତି, ସେଇ ଜାଗାରେ ଗୁଆ ଘିଅ ଗୋଟେ ଦୀପ ଲଗେଇବେ। ଏହା ସହିତ ପ୍ରତି ମଙ୍ଗଳବାର ଦିନ, ଯେଉଁ ଶୁକ୍ଳ ପକ୍ଷର ମଙ୍ଗଳବାର ପଡ଼େ, ମଙ୍ଗଳବାର ଦିନ ଘରକୁ ଲୁଣ ପାଣିରେ ପୋଛା ଦେବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, କିଛି ଲୋକଙ୍କ ପ୍ରଶ୍ନ ଥିଲା, ଆମେ ଭଡ଼ା ଘରେ ରହୁଛୁ, ଆମର ଛୋଟ ଘରଟେ ଅଛି, ଘରେ ଆମେ କ'ଣ ବାସ୍ତୁ ପାଇଁ ବ୍ୟବହାର କରିବୁ? ଦର୍ଶକ ବନ୍ଧୁ, ବାସ୍ତୁ ବାଲାନ୍ସ ଉପରେ ଆଧାରିତ। ବାସ୍ତୁ ଟୋଟାଲ ବେସ୍ଡ ଅନ୍ ବାଲାନ୍ସ। ଯଦି ଆମେ ବିଚାର କରିବା, ଆପଣ ଯେକୌଣସି ଜାଗାରେ ରୁହନ୍ତୁ ନା କାହିଁକି, ସେ ଜାଗାଟାକୁ ଟିକେ ବାଲାନ୍ସ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହା ପାଇଁ ଆପଣ କୌଣସି ବାସ୍ତୁ ଏକ୍ସପର୍ଟଙ୍କର ମତ ନିଅନ୍ତୁ। ଆପଣମାନଙ୍କୁ ଆମେ ଆସନ୍ତା ଦିନ ମାନେକେ ଅନେକ ତଥ୍ୟ ଦେବା ପାଇଁ ଚେଷ୍ଟା କରିବୁ। ଆଜି ପାଇଁ ଏତିକି ରହିଲୁ ଦର୍ଶକ ବନ୍ଧୁ। ଜୟ ଜଗନ୍ନାଥ, ହର ହର ମହାଦେବ।